ଦିଲ୍ଲୀରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏନ୍ଡିଏର ସଂସଦୀୟ ଦଳର ନେତା ଏବଂ ଏନ୍ଡିଏର ଲୋକସଭାର ନେତା ଏବଂ ଏନ୍ଡିଏର ପାର୍ଲାମେଣ୍ଟ ପାର୍ଟିର ନେତା ଭାବରେ ତାଙ୍କୁ ସର୍ବସମ୍ମତି ନିର୍ବାଚିତ ହେଲା। ସେ ଉତ୍ସବରେ ସମସ୍ତେ ଆମର ନବନିଯୁକ୍ତ ସାଂସଦ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ ଏବଂ ଆମର ବିରୋଧୀ ଦଳ ନେତା ଏମାନେ ଆମନ୍ତ୍ରିତ ହୋଇଥିଲେ। ସେଥିରେ ଆମେ ଯୋଗ ଦେବାକୁ ଯାଇଥିଲୁ ଏବଂ ସେଇଟା ସେଣ୍ଟ୍ରାଲ ହଲ୍, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ ଏ ଉତ୍ସବ କାଲି ମହା ସମାରୋହ ପାଳିତ ହେଲା। ଆପଣ ସମସ୍ତେ ଏହାକୁ ସିଧାସଳଖ ଦେଖିପାରିଥିବେ। ସେ ଉତ୍ସବ ପରେ ଏ ଉତ୍ସବ ପାଇଁ ଯାଇଥିଲୁ ଏବଂ ଅନ୍ୟାନ୍ୟ ସବୁ ଯେଉଁ ବୈଠକ ମିଟିଂ ଦଳୀୟ କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମ ଯୋଗ ଦେଇପାରିଲୁ। ଏଠି 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ ଯିଏ ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି ସେ କାର୍ଯ୍ୟ ଏଭଳି ଭାବରେ ହେବ। ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ ମୁଖ୍ୟମନ୍ତ୍ରୀ ବିଧାୟକ ବୈଠକ କେବେ ହେବ? ବିଧାୟକ ବୈଠକ କେବେ ହେବ? ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସୁଛି ମିଳିଲାନି, ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନି ଏବଂ ନିଷ୍ପତ୍ତି ହେବ। ଆପଣ ଜଣେଇ ଦିଆଯିବ ବିଧାୟକ ଦଳ ବୈଠକ କେବଳ ଆପଣ ଜଣେଇ ଦିଅ। ସାର୍, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ଯେହେତୁ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଆପଣ ଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଭାବୁଛନ୍ତି? କେନ୍ଦ୍ର ପାର୍ଲାମେଣ୍ଟ ପାଇଁ ଡିସାଇଡ୍ କରିବେ ମହିଳା ନା ପୁରୁଷ, କିଏ ହେବେ କଣ ହେବେ ସବୁ ଡିଟେଲ ଜଣାପଡ଼ିବ। ସଭାପତି ଭାବରେ ଦୁଇ ଦିନ ଧୈର୍ଯ୍ୟ ରଖିବାକୁ ପଡିବ। ସାର୍, ସଭାପତି ଭାବରେ ଆପଣଙ୍କ ଠାରୁ ନେଇଥିବେ ଫିଡ୍ବ୍ୟାକ୍ ନେଇଥିବେ? ପାର୍ଲାମେଣ୍ଟ ପାର୍ଟିରେ ଏତେ ଅନୁଭବୀ ଲୋକ ଅଛନ୍ତି, ମଣ୍ଡଳ ସଭାପତି କ'ଣ ସେମାନେ ଜାଣନ୍ତି? କାହାକୁ ପଚାରିବା ଉଚାରିବା ଏସବୁ ଆବଶ୍ୟକ ଆମ ଦଳରେ ନୁହେଁ। ଯଦି ରାଜ୍ୟ ସଭାପତିଙ୍କୁ ପଚରା ଯାଏ ତାହେଲେ କେଉଁ ଭଳିଆ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି? ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କେଉଁ ଢଙ୍ଗରେ ହେବ, କ'ଣ ହେବ ସେ ମୁଁ ଅନୁଭବୀ ନେତା ଓଡ଼ିଶା ପାଇଁ, କିନ୍ତୁ ସେମାନେ କେନ୍ଦ୍ରୀୟ ସ୍ତରରେ ସବୁ ନିଷ୍ପତ୍ତି। ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରେ ଏଇଟା ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍। ସାର୍, ଜନତା ମଇଦାନ ଐତିହାସିକ ସ୍ମରଣୀୟ ମୁହୂର୍ତ୍ତ ନିଶ୍ଚୟ ଦେଖିବ, ସବୁ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍। ତଥାପି ସାର୍, ଗୋଟେ ଇସ୍କଣ ରହିବ ଯେମିତି ପ୍ରଥମ ଥର ପାଇଁ ଓଡ଼ିଶା ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ। ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି ଆଜ୍ଞା? ଆପଣ ରେସ୍ରେ ଅଛନ୍ତି, ଆପଣଙ୍କ ନାଁ ବି ଚର୍ଚ୍ଚା ହେଉଛି? ବିଲକୁଲ ରେସ୍ରେ ନାହିଁ ଆଜ୍ଞା। ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ ସିଏ ହେବେ, ଆଜି ସେ ରେସ୍ ଫେସ୍ରେ ମୁଁ ନାହିଁ। ଆପଣ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ତାହାକୁ ଦାୟିତ୍ୱ ଦେବ।